ଆତ୍ମନିର୍ଭରଶୀଳ ହେଉଛନ୍ତି ମହିଳା। ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଉଦାହରଣ ପାଲଟୁଛନ୍ତି ମହିଳା। ପୁରୁଷଙ୍କ ଭଳି ସବୁ କ୍ଷେତ୍ରରେ ଦେଖାଉଛନ୍ତି ପରାକ୍ରମ, ଆଉ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ମଧ୍ୟ ଦେଇଛନ୍ତି କର୍ମସଂସ୍ଥାନ। ଚାରା ଉତ୍ତୋଳନଠାରୁ ଆରମ୍ଭ କରି ଫୁଲ ପରିବା ଛତୁ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ମହିଳାମାନେ। ଘର କାମ ସାରି ବଳକା ସମୟରେ ଏପରି ଚାଷ କରି ରୋଜଗାର କରି ଦୁଇ ପଇସା କମାଉଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝରପୁର ବ୍ଲକ କଲ୍ୟାଣପୁର ପଞ୍ଚାୟତ ସମଲପୁର ଗାଁର ଏହି ମହିଳାମାନଙ୍କ କଥା। ନିଜର ନିଷ୍ଠା ଓ ଅକ୍ଲାନ୍ତ ପରିଶ୍ରମ ଫଳରେ ଆଜି ପାଇପାରିଛନ୍ତି ସଫଳତା। ଗାଁର ମଙ୍ଗଳଚଣ୍ଡୀ ନିକଟରେ ଏକ ଜାଗାକୁ ଲିଜ୍ରେ ନେଇ ଦୁଇ ବର୍ଷ ହେବ କରିଆସୁଛନ୍ତି ବିଭିନ୍ନ ପ୍ରକାରର ଚାଷ, ଯେପରିକି ଚାରା ଉତ୍ତୋଳନ, ଫୁଲ ପନିପରିବା, ଛତୁ ଚାଷର କାମଠାରୁ ଆରମ୍ଭ କରି ଗଛ ଲଗାଇବା କୋଡ଼ିବା ପର୍ଯ୍ୟନ୍ତ ଏସବୁ କାମ ସୁରୁଖୁରୁରେ ତୁଲାଇଥାନ୍ତି ମହିଳାମାନେ। ସମସ୍ତ କାର୍ଯ୍ୟକୁ ଗୋଷ୍ଠୀର ସଦସ୍ୟମାନେ ମିଳିମିଶି ତୁଲାଇଥାନ୍ତି। ଏହି ଚାଷ ଦ୍ୱାରା ବେଶ ଭଲ ଆୟ ହେଉଥିବା କହିଛନ୍ତି ମହିଳାମାନେ। ଏହି ମେମ୍ବର ଆମେ ନିଜସ୍ୱ ପଇସାରେ ଆମେ ଘର ପାଖରେ ନର୍ସରୀ କରୁଥିଲୁ ଏବଂ ଛତୁ ଚାଷ କରୁଥିଲୁ। ଏବେ ଗୋଟେ ଜାଗା ଲିଜ୍ ନେଇକି ମଙ୍ଗଳଚଣ୍ଡୀ ମାଆଙ୍କ ପାଖରେ ଆମେ ବର୍ତ୍ତମାନ ଶୀତ ଦିନରେ ଗେଣ୍ଡୁ ଚାଷ କରିଥିଲୁ, ଏବେ ଛତୁ ବେଡ଼୍ ସବୁ ପକା ହୋଇଛି। ବର୍ତ୍ତମାନ ଅଳ୍ପ ଗେଣ୍ଡୁ ଫୁଲ ବାହାରୁଛି, କିନ୍ତୁ ଏବେ ପରିବା ଚାଷଟା ଅଧିକ ଟିକେ ହେଉଛି। ବାଇଗଣ, ଭେଣ୍ଡି, ପୋଇ, ଖଡ଼ା, ଶାଗ ଜାତୀୟ କରିଛୁ। ଔଷଧୀୟ ଜାତୀୟ ସମସ୍ତ ଗଛ ବି ଆମ ପାଖରେ ଆଭେଲେବୁଲ୍ ଅଛି। ଭୋରୁ ଉଠି ଘର ନିତ୍ୟକର୍ମ ସାରି ଏଠି ଆସି ଗଛରେ ପାଣି ଦେଇ ଘାସ ଫାସ ଉପୁଡ଼ାପୁଡ଼ି କରି ଛଣ ଫଣ କଟାକଟି କରି ବଗିଚା କାମ ସେପଟେ ସାରି ଏପଟେ ଛତୁ କାମ ବି ହୁଏ। ଛଣ ଫଣ ସଜଡ଼ା ଯାଏ, ପାଣି ଦେଉ, ତାପରେ ଛତୁ ତୋଳାଯାଏ। ମେମ୍ବରମାନେ ଖୋଜିଲେ ବି ଆମେ ସେ ଛତୁ ଦେଉ। ଆଉ ତାପରେ ଅବଶିଷ୍ଟ ଫୁଲ ଫୁଲ ତୋଳା ହେଲା, କେଉଁ ଗଛ ଅଳିଆ ହେଲା, କେଉଁଠି ବାଡ଼ି ବଗିଚାରେ ପନିପରିବା ତୋଳା ହେଲା, କେଉଁ ମେମ୍ବରମାନେ ଖୋଜିଲେ ଏଇ ଦେଇ ଏଇ ନର୍ସରୀରୁ ଆମେ କିଛି ପଇସା ମାସକୁ ପାଇ ସେଥିରୁ ଆମେ ଉପକୃତ ହେଉଛୁ। ଉତ୍ପାଦିତ ହେଉଥିବା ଦ୍ରବ୍ୟର ସ୍ଥାନୀୟ ଅଞ୍ଚଳରେ ବେଶ ଚାହିଦା ରହିଥିବା ଦେଖିବାକୁ ମିଳୁଛି। ଏହି ଦ୍ରବ୍ୟମାନଙ୍କୁ ବିକ୍ରି କରି ପାଖାପାଖି 50-60 ହଜାର ଟଙ୍କା ଆୟ କରିପାରୁଛନ୍ତି ମହିଳାମାନେ। ଖାଲି ଫୁଲ, ଚାରା ଉତ୍ତୋଳନ, ପନିପରିବା ନୁହେଁ, ମହିଳାମାନେ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ଛତୁ ଚାଷ। ଛତୁ ଚାଷ ପାଇଁ ଆବଶ୍ୟକୀୟ ସାମଗ୍ରୀ ଯେପରିକି ନଡ଼ା ଓ ଛତୁ ମଞ୍ଜି ଇତ୍ୟାଦି କିଣି କରୁଛନ୍ତି ଛତୁ ଚାଷ। ପ୍ରଥମେ ନଡ଼ାକୁ କାଟି ପାଣିରେ ଭିଜାଇ ଛତୁ ବେଡ୍ ପ୍ରସ୍ତୁତ କରିଥାନ୍ତି। ପଲିଥିନରେ ନଡ଼ା ଭିତରେ ଛତୁ ମଞ୍ଜିକୁ ପ୍ୟାକିଂ କରି ରଖିବାର ଦିନେ ଦୁଇ ଦିନ ଭିତରେ ଏଥିରୁ ଛତୁ ତୋଳିଥାନ୍ତି। ପରେ ଏହାକୁ ସ୍ଥାନୀୟ ବଜାରରେ ବିକ୍ରୟ କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି ମହିଳାମାନେ। ମହାବିଦ୍ୟା ସ୍ୱୟଂସହାୟକ ଗୋଷ୍ଠୀ ପ୍ରଥମେ ଛତୁ ଚାଷ କଲା, ତାପରେ ନର୍ସରୀ କରିକି ବିଭିନ୍ନ ପ୍ରକାର ଚାରା ଉତ୍ପାଦନ କଲା ଏବଂ ଗେଣ୍ଡୁ ଫୁଲ ଚାଷ କରିକିରି ଶୀତଦିନିଆ ଗେଣ୍ଡୁ ଫୁଲ ଚାଷ ଏବଂ ଗ୍ରୀଷ୍ମଦିନିଆ ଗେଣ୍ଡୁ ଫୁଲ ଚାଷ କରି ବାହାର ମାର୍କେଟ୍ ବିକ୍ରି କରିବା ପାଇଁ ମୋତେ ସେମାନେ ରଖିଲେ। ମୁଁ ବାହାର ମାର୍କେଟ୍ ସବୁ ଜିନିଷ ବିକ୍ରି କରି ତାଙ୍କୁ ଆଣି ପଇସା ଧରେ। ତାପରେ ବାହାର ଷ୍ଟେଟ୍ରୁ ଆମର ଫୁଲ ହିସାବରେ ଜର୍ବେରା, ପୋଇନଛାଟିଆ, ଏଗଜିରା, ଅଶୋକ, ଆଉ ଆମର ସାଲଭିଆ, ସେଲୋସିଆ, ଏସବୁ ବାହାର ଦେଶର ଫୁଲ ଆସି କିଛି ବିକ୍ରି ହେଉଛି। ଗୋଲାପ ଫୁଲ ବିକ୍ରି ହେଉଛି। ଏଥର ଗୋଲାପ ଚାଷ କରିବା ପାଇଁ ବହୁତ ଆଶାୟୀ ଅଛନ୍ତି। ଆମେ ଘରେ ରହିଥିଲୁ, କିଛି କାମ ଆମେ କରୁନଥିଲୁ। ତା'ପରେ ଆମେ 10 ଜଣ ମହିଳା ମିଶିକି ଆମେ ଗୋଟେ SHG କରିବୁ ବୋଲିକି ନିଷ୍ପତ୍ତି ନେଇଥିଲୁ। ତା'ପରେ ଆମେ ସମସ୍ତେ କିଛି କିଛି ମାସିକିଆ ସଞ୍ଚୟ କରିକି ସେଇ ପଇସାରୁ ଆମେ କିଛି ଆଣିକି ସେ ଛତୁ ଚାଷ ପ୍ରଥମେ ଆମେ କରିଥିଲୁ। ତା'ପରେ ମାର୍କେଟ୍ ଅନୁସାରେ ଆମେ ଦେଖିଲୁ କି ଫୁଲର ଚାହିଦା ଅଛି। ତା'ପରେ ଆମେ ବ୍ୟାଙ୍କରେ ଲୋନ୍ ଆଣିଲୁ, 5 ଲକ୍ଷ ଟଙ୍କା ଆଣିକି ଆମେ କରିଥିଲୁ। ଶୀତ ଦିନେ କରିଥିଲୁ, ଗେଣ୍ଡୁ ଚାଷ କରିଥିଲୁ, ତା ସହିତ ଅଲଗା ଚାଷ ଫୁଲ ଚାରା ବି ଆଣିକି ଲଗାଇଥିଲୁ। ବର୍ତ୍ତମାନ ଆମେ ଛତୁ କରୁଛୁ, ଆଉ ତା ସହିତ କାକୁଡ଼ି, ବାଇଗଣ, କଲରା, ଶାଗ ଏସବୁ କରୁଛୁ। ମହିଳାମାନଙ୍କର ଏପରି କାମକୁ ସବୁରି ମହଲରେ ମିଳୁଛି ସାବାସୀ। ଯାଜପୁର ବିଞ୍ଝରପୁରରୁ ଗୁଲସାହ ନବାଜ ଅଲି ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।